ସିମିଳିପାଳ ଜଙ୍ଗଲ ହେଉଛି ଆମର ଏଠୁ ଆପାତତ 1.5 କିଲୋମିଟର ଭିତରେ। 2-3 ଦିନ ହେଲାଣି ଆମର ଏଠି ମାନେ ସେ ଜଙ୍ଗଲରେ ବହୁତ ନିଆଁ ଜଳୁଛି, ଆମକୁ ଖୁବ ଭୟଭୀତ ଲାଗୁଛି। ହୁଏତ ନିଆଁ ଜଳିଲେ ହୁଏତ ସେ ବନ୍ୟଜନ୍ତୁ ଗୁଡ଼ାକ ମାନେ ଗାଁ ଆଡ଼କୁ ମାଡ଼ିପାରନ୍ତି, ସେଥିପାଇଁ ଆମକୁ ବି ଭୟଭୀତ ଲାଗୁଛି। ବନ ସୁରକ୍ଷା ମାନେ ଏଥିପ୍ରତି କୌଣସି ପ୍ରକାର ମାନେ ପଦକ୍ଷେପ ନେଇ ନାହାନ୍ତି। ଏଇଟା ବନ ବିଭାଗ ପକ୍ଷରୁ ଏଇଟା ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ ଗ୍ରାମବାସୀ ଉପରେ ହୁଏତ ଜୀବଜନ୍ତୁ ମାନେ ଆସିକି ମଣିଷଙ୍କ ପ୍ରତି ବିପଦ ସୃଷ୍ଟି କରିପାରନ୍ତି।